ପିଲାମାନେ ସମସ୍ତଙ୍କୁ ଏକ୍ସପ୍ରେସ୍ କ୍ଲାसेସ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ସିଲାବସ୍ 2026କୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। IA1ଟା ତମର ହେବ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ 2026। ଇଂଲିଶରେ ଆସୁଥିବା ଚାପ୍ଟର ଗୁଡ଼ିକ ହେଲା ଦ ପ୍ରାଇସଲେସ୍ ଗିଫ୍ଟ, ହୋମ୍ ଆଣ୍ଡ ଲଭ୍, ଦ ଟ୍ରଙ୍କ ଅଫ୍ ଗଣେଶ, ପାର୍ଟ ଅଫ୍ ଏ ସେଣ୍ଟେନ୍ସ, ଭର୍ବସ୍, ଟାଇମ୍ ଆଣ୍ଡ ଟେନ୍ସ, ଏସେ, ଟ୍ରାନ୍ସଲେସନ୍। ଏବଂ IA3ଟା ହେବ ଲାଷ୍ଟ ୱିକ୍ ଅଫ୍ ନଭେମ୍ବର 2026। ସେଥିରେ ଆସୁଛି ବିଷୟ ଗୁଡ଼ିକ ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଦ ନୋବେଲ୍ ନେଚର୍, No men are foreign, non-dictated as the first step, the magic flute, grammar as countables and uncountables, are the determiners, are the adjectives, nor essay, the essay translation. ତାପରେ IA2ଟା ତମର ହେବ ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ 2026। ଡିଟେଲ୍ ଟେକ୍ସଟରୁ ଆସିବ ଦ ସ୍ୱିମର ହୁ ଡଜ୍ ନଟ୍ ନିଡ୍ ହର୍ ଲେଗ୍ସ, ରୋଡ୍ ସେଫ୍ଟି ୱିକ୍, 9 ଗୋଲ୍ଡ ମେଡାଲ୍ସ, 4 ଦ ପ୍ରୋଜେକ୍ଟ। ନନ୍ ଡିଟେଲ୍ଡ ଆସିବ ଦ ଲଷ୍ଟ ଚାଇଲ୍ଡ, ଗ୍ରାମାର ଆସିବ auxiliaries, the noun phrase, pre and post modifiers in the noun phrase, letter and application, the unseen passage. IA4ଟା ତମର ହେବ ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ 2027। ତ ଡିଟେଲ୍ ଟେକ୍ସଟରୁ ଆସିବ ଏ ହିରୋ ଆଲେକ୍ଜାଣ୍ଡର ସେଲକ୍ରିକ୍, ଦ ପ୍ରୋଜେକ୍ଟ। ତାପରେ ନନ୍ ଡିଟେଲ୍ରୁ ଆସିବ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ଗ୍ରାମାର ଆସୁଛି ଆଡ଼ଭର୍ବ୍ସ ଆଣ୍ଡ ଆଡ଼ଭର୍ବିଆଲ୍ସ। 6ରେ ଆସିବ ନେଗେଟିଭ୍ସ ଆଣ୍ଡ ଇଣ୍ଟରୋଗେଟିଭ୍ସ। 7ରେ ଆସିବ ଦ ପ୍ରେଡିକେଟ୍ ଫ୍ରେଜ୍। 8ରେ ଆସିବ ଲେଟର୍ ଆଣ୍ଡ ଆପ୍ଲିକେସନ୍। 9ରେ ଅନସିନ୍ ପ୍ୟାସେଜ୍। ମୋର ଆନୁଆଲ୍ ଏକ୍ଜାମିନେସନ୍ଟା ହେବ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ 2027 ଏବଂ ହାଫ୍ ଇୟର୍ଲି ହେବ ତୁମର ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2027। ଇଏ ଗଲା ଏବେ ଇଂଲିଶ ସିଲାବସ୍ଟା। ତ ତାପରେ ଆମେ ଯିବା ସାହିତ୍ୟ ସିଲାବସ୍କୁ। IA1ଟା ତୁମର ହେବ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ 2026। ପଦ୍ୟରୁ ଆସୁଛି ବିଷୟ ଗୁଡ଼ିକ ହେଲା ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଗଦ୍ୟ ଜାତୀୟ ଜୀବନ, ଗଳ୍ପ ବୁଢ଼ା ଶଙ୍କାରୀ, ବ୍ୟାକରଣ ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ, ରଚନା। IA3ଟା ତମର ହେବ ଲାଷ୍ଟ ୱିକ୍ ଅଫ୍ ନଭେମ୍ବର 2026। ପଦ୍ୟ ଆସିବ ମଣିଷ ଭାଇ, 2ରେ ଗୋପ ପ୍ରୟାଣ। ପଦ୍ୟ ଆସୁଛି ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଗଳ୍ପ ଲକ୍ଷ୍ମୀର ଅଭିସାର, ବ୍ୟାକରଣ ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। IA2ରେ ଆସୁଥିବା ବିଷୟ ଗୁଡ଼ିକ ହେଲା ପଦ୍ୟରୁ ପଦ୍ମ ହେ ମୋର କଲମ। ଗଦ୍ୟ ଆସୁଛି ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର। ଗଳ୍ପ ଆସୁଛି ପତାକା ଉତ୍ତୋଳନ, ଏକାଙ୍କିଆ ଦଳ ବେହେରା, ବ୍ୟାକରଣ ସନ୍ଧି ଉପସର୍ଗ କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ। IA4ରେ ଆସୁଥିବା ବିଷୟ ଗୁଡ଼ିକ ହେଲା ପାଇକର ବଧୂର ଉଦ୍ବୋଧନ, ମାଟିର ମଣିଷ। ଗଦ୍ୟରୁ ଆସୁଛି ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ଏକାଙ୍କିକା ଆସୁଛି ଦୂର ପାହାଡ଼, ବ୍ୟାକରଣ ତଥିତ, ଅନୁଚ୍ଛେଦ ଲିଖନ, ରଚନା। ତାପରେ ଆମେ ଯିବା ଗଣିତକୁ। ତାର ସମ୍ପୂର୍ଣ୍ଣ ସିଲାବସ୍ ଦେଖିବା। IA1 ତମର ବିଷୟ ଗୁଡ଼ିକ ଆସୁଛି ଗଣିତରୁ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। 2ରେ ବାସ୍ତବ ସଂଖ୍ୟା। ମାଧ୍ୟମିକ ଜ୍ୟାମିତିରୁ ଆସୁଛି ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା ଅଙ୍କନ 6.1 ଏବଂ 6.2। IA3ରେ ଆସୁଥିବା ବିଷୟ ଗୁଡ଼ିକ ହେଲା ବୀଜଗଣିତରୁ ଆସୁଛି ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ। ମାଧ୍ୟମିକ ଜ୍ୟାମିତିରୁ ଆସୁଛି ଚତୁର୍ଭୁଜ କ୍ଷେତ୍ରଫଳ ଅଙ୍କନ 6.5 ଏବଂ 6.6। ତାପରେ IA2ରେ ଆସୁଥିବା ବିଷୟ ଗୁଡ଼ିକ ହେଲା ବୀଜଗଣିତରୁ ଆସୁଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗଣିତିକ ସମୀକରଣ। ମାଧ୍ୟମିକ ଜ୍ୟାମିତିରୁ ଆସୁଛି ପରିମିତି 5.1ରୁ 5.4। ତାପରେ ଅଙ୍କନ ଆସୁଛି 6.3 ଏବଂ 6.4। ତ୍ରିକୋଣମିତିରୁ ଆସୁଛି 7.1ରୁ 7.4। IA4ରେ ଆସୁଥିବା ବିଷୟ ଗୁଡ଼ିକ ହେଲା ବୀଜଗଣିତରୁ ପରିସଂଖ୍ୟାନ, ସମ୍ଭାବ୍ୟତା। ମାଧ୍ୟମିକ ଜ୍ୟାମିତିରୁ ଆସୁଛି ପରିମିତି 5.5ରୁ 5.8। ଅଙ୍କନ ଆସୁଛି 6.7। ତ୍ରିକୋଣମିତି 7.5। ତାପରେ ଆମେ ଯିବା ବିଜ୍ଞାନ ସିଲାବସ୍କୁ ଡିସ୍କସନ୍ କରିବା। IA1 ବିଷୟ ଗୁଡ଼ିକ ହେଉଛି ଭୌତିକ ବିଜ୍ଞାନରୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଜୀବ ବିଜ୍ଞାନରୁ ଆସୁଛି ଜୈବ ବିବିଧତା। IA3ରେ ଆସୁଛି ପରମାଣୁ ଓ ଅଣୁ, ପରମାଣୁ ଗଠନ, ମହାକର୍ଷଣ। ଜୀବ ବିଜ୍ଞାନରୁ ଆସୁଛି ଟିସୁତନ୍ତ୍ର, ରୋଗ ଓ ତାହାର ନିରାକରଣ। IA2ରେ ଆସୁଛି ଗତି ଆସିଲା। ତାପରେ ଆସୁଛି ବଳ ଓ ଗତି ନିୟମ। ଜୀବ ବିଜ୍ଞାନରୁ ଆସୁଛି ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ।
IA4ରେ ଆସୁଛି ଭୌତିକ ବିଜ୍ଞାନରୁ କାର୍ଯ୍ୟ ଓ ଶକ୍ତି। ତାପରେ ଦ୍ୱିତୀୟରେ ଧ୍ୱନି। ଜୀବବିଜ୍ଞାନରୁ ଆସୁଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ। ବିଶ୍ୱ ମହାମାରୀ ପରିଚାଳନା। ଚାଲ ଏବେ ଆମେ ଯିବା ଇତିହାସ ଓ ଭୂଗୋଳର ସିଲାବସକୁ ଡିସ୍କସନ୍ କରିବା। IA1 ଆସୁଥିବା ବିଷୟ ଗୁଡ଼ିକ ହେଲା ଇତିହାସରୁ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ରାଜନୀତି ବିଜ୍ଞାନ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଭୂଗୋଳ ଆସୁଛି ଭାରତ, ଅର୍ଥନୀତିର ଅର୍ଥନୈତିକ ବିକାଶ। IA3ରେ ଆସୁଥିବା ବିଷୟ ଗୁଡ଼ିକ ହେଲା ଏକରେ ଇତିହାସରୁ 1995 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ରାଜନୀତି ବିଜ୍ଞାନରୁ ଆସୁଛି ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳରୁ ଆସୁଛି ଜଳବାୟୁ। 4ରେ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। IA2ରେ ଆସୁଛି ଇତିହାସରୁ ଏକ ନୂତନ ବିଶ୍ୱ ଅଭିମୁଖେ। ରାଜନୀତି ବିଜ୍ଞାନ ଆସୁଛି ମାନବ ଅଧିକାର, ସୂଚନା ଅଧିକାର, ଭାରତ ସୂଚନା ଅଧିକାର ଆଇନ। ଭୂଗୋଳରୁ ଆସୁଛି ଭାରତର ନଦୀ। ଅର୍ଥନୀତିରୁ ଆସୁଛି ମୁଦ୍ରା, ବ୍ୟାଙ୍କିଂ ଓ ବୀମା। IA4ରେ ଆସୁଛି ଇତିହାସରୁ ଭାରତର ଐତିହ୍ୟ। ରାଜନୀତି ବିଜ୍ଞାନରୁ ଆସୁଛି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। ଭୂଗୋଳରୁ ଆସୁଛି ଜନସଂଖ୍ୟା। 4ରେ ମାନବୀୟ ବିପତ୍ତି ଓ ପରିଚାଳନା। ଅର୍ଥନୀତିରୁ ଆସୁଛି ଧାରଣୀୟ ବିକାଶ। ତାପରେ ଆମେ ଯିବା ସଂସ୍କୃତର ସିଲାବସ୍ ଡିସ୍କସନ୍ କରିବା। IA1 ଆସୁଛି ଆମର ସିଂହ ଶାସକ କଥା। ପଦ୍ୟରୁ ଆସୁଛି ନୀତିବାଣୀ। ଅନୁଚ୍ଛେଦରୁ ଆସୁଛି ପ୍ରଥମ ଅନୁଚ୍ଛେଦ ଓ ଦ୍ୱିତୀୟ ଅନୁଚ୍ଛେଦ। ବ୍ୟାକରଣ ଆସୁଛି ତମର ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ନତ୍ୱବିଧି, ସତ୍ୱବିଧି। ଶବ୍ଦ ଆସୁଛି ବାଳକ, ଫଳ, ଲତା, ମୁନି, ମତି, ଭାନୁ, ଧେନୁ। ସର୍ବନାମ ଶବ୍ଦ ସର୍ବଯଥା ସର୍ବ, ଯତ୍, ତତ୍, କିମ୍, ଇଦମ୍ ତିନିଲିଙ୍ଗ। ଗଦ୍ୟ ଆସୁଛି IA3 ପାଇଁ ଉତ୍କଳ ଗୌରବମ୍, ସମୟାନୁବର୍ତ୍ତିତା। ଅନୁଚ୍ଛେଦ ଆସୁଛି ଷଷ୍ଠ, ସପ୍ତମ, ଅଷ୍ଟମ। ବ୍ୟାକରଣ ଆସୁଛି ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଧାତୁ ଆସୁଛି ଅସ୍, ଅନ୍, ଲପ୍, ସେପ୍, କୃ, ସୃ, ଜ୍ଞା। କାରକ ଆସୁଛି କର୍ତ୍ତୃ, କର୍ମ। ଅନୁବାଦ 7ରେ। ତାପରେ IA2 ଆମେ ଆସୁଛି ଗଦ୍ୟ ସତ୍ୟମ୍ ଆତ୍ମଗୁଣ ବିକାଶନମ୍। ଅନୁଚ୍ଛେଦ ତୃତୀୟ, ଚତୁର୍ଥ, ପଞ୍ଚମ। ବ୍ୟାକରଣ ଶବ୍ଦ ଆସୁଛି ବଧୂ, ପିତୃ, ମାତୃ, ନଦୀ, ରାଜନ୍, ଗଚ୍ଛତ୍। ଭବତ୍ ଆତ୍ମନ୍ ବିଦ୍ୱଃ ପଥିନ୍, ଅସ୍ମତ୍, ଯୁଷ୍ମତ୍। ସଂଖ୍ୟାବାଚକ ଶବ୍ଦ 1, 2, 3, 4, 5। ଧାତୁ ଆସୁଛି ପଟ୍, ଭୂ, ଗମ୍, ସ୍ତା, ଦୃଶ୍, ନି, ପା। 6ରେ ଆସୁଛି ଅନୁବାଦ। ଆସିବ IA4ରେ ଆସୁଛି ଗଦ୍ୟ ମୂଢ଼, ସହାୟ, ଅସହାୟକ। ପଦ୍ୟ ପ୍ରହେଳିକା। ଅନୁଚ୍ଛେଦ ନବମ, ଦଶମ। ବ୍ୟାକରଣ ଆସୁଛି କାରକ, କରଣ, ସମ୍ପାଦନ, ଅପାଦାନ, ଅଧିକରଣ ଓ ସମ୍ବନ୍ଧ ପଦ। 5ରେ ଆସିଲା ଅନୁବାଦ। ତମର ଯେଉଁ ରହିଲା ସଂସ୍କୃତରେ 3ଟି ଯେଉଁ IA ଅଛି ଇଣ୍ଟରନାଲ୍ ଆସେସମେଣ୍ଟ, IA2, IA3, IA4 ସବୁଥିରେ ତମର ଅନୁବାଦ ଆସିବ। IA1ରେ ତମର ଅନୁବାଦ ନାହିଁ।